ସେ ଭାଙ୍ଗି ଦବ ଆମର ହେଡୁ ଗୁଣ୍ଡା ଠେଙ୍ଗୁଲି ନାଇଁ ଦିଟା ଆଥୁଆ ଦିଟା ରହିଛି ତାପରେ ଆମର କିଛି ଧନ୍ଦା ନାହିଁ ତ ସାପ କାଟି ହଁ କି ଛୁଆଙ୍କ ଚାପି କୋଣ ଭୋର ଏଠି ଚୋକ ହେଇଯିବ ଦେଖ ସିଏ ସେଠି କୋଉଠି ଆଇଛନ୍ତି ମତେ ଭାଇକି ଦେଖ ସିଏ କୋଉଠି ଠିଆ ହେଇଛନ୍ତି ତୁ ଭାଇକି ଘରକୁ ଆମର ପଳଉ ଡର ସବୁବେଳେ ଏ ଗଲା ଗଲା ଏ ମାଠିଆ କତି ଦେଲା ଜିତୁଆ ଗୁଣ୍ଡୁଆ ଖସି ଯାଉଛି ବାଡି ଧିଅରୁ ମାଠିଆଟା ଦିଅ ଗୋଟେ ଧରା ମାଠିଆ ଧୁଆ ଛଡେଇ ଦେବେ ଗୁଣ୍ଡୁ ଛଡେଇ ଦେବା ମାଠିଆ ଧୁଆ ମାଠିଆ ଧୁଆ ମାଠିଆ ଧୁଆ କାଇଦା ପୁରା ଦାଦା ପାଇଛନ୍ତି ଆଉ କେମିତି କାଇଦା ଜାଣିଛନ୍ତି ଆମେ